ଆଜି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିନିକିଆ ଗଜପତି ଗସ୍ତ କରିଛନ୍ତି। ଦିନ 10ଟା ବେଳେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହା ସହ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବେଳେ ଏହି ସମସ୍ୟାର ସମାଧାନ ଦିଗରେ ସମୀକ୍ଷାରେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟତଃ ଜିଲ୍ଲାର ଡାକ୍ତରୀ ଏବଂ ପାରାନର୍ସିଂ ପଦବୀ ଅନେକ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ କରିବା ସହ ମହାପ୍ରୟାଣ ଗାଡ଼ିର ଅଭାବ ଦୂର କରିବା ସହ ଯଥାଶୀଘ୍ର 109 ସେବା, ଯାହା ମରଶରୀରଗୁଡ଼ିକୁ ସସମ୍ମାନେ ମୃତକଙ୍କ ଘରୁ ପହଞ୍ଚାଇବା ବ୍ୟବସ୍ଥା ଯଥାଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଥିବା ବୋଲି ଆଜି ମନ୍ତ୍ରୀ ମହାଲିକ ସୂଚନା ଦେଇଛନ୍ତି। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ନ୍ୟୁଜ୍। ଆପଣ ଦେଖନ୍ତୁ, ଗଜପତି ଜିଲ୍ଲାକୁ ଓଡ଼ିଶା ପ୍ରଦେଶରେ ଆଉ ନ୍ୟୁଜ୍ ପେପରରେ ପଛୁଆ ଜିଲ୍ଲାର ମାନ୍ୟତା ନ ଦେଇ କେମିତି ଆଗକୁ ଯିବ, ନମ୍ବର 1 ଜିଲ୍ଲା ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ସେଥିପାଇଁ ବିସ୍ତୃତ ଭାବରେ ସବୁ ବିଭାଗର ଆଜି କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଦେଖୁଥିଲୁ ଏବଂ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ରେ ପାଖାପାଖି ସମସ୍ତଙ୍କର ଯୋଗଦାନ ରହୁଛି ଏବଂ ଅଫିସର ମାନେ ବି ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି ଏବଂ ତାକୁ କରିବା ପାଇଁ ଏ ରିଭ୍ୟୁ ମିଟିଂ ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାନ୍, ପ୍ରୋଗ୍ରାମ, ଯାହା ବି ୱେଲଫେୟାର ସ୍କିମ୍ ଅଛି, ତାକୁ ଠିକ୍ ଠାକ୍ ଇମ୍ପ୍ଲିମେଣ୍ଟ ହେବ ବୋଲି ମୁଁ ଆଶା ରଖୁଛି ଏବଂ କରୁଛନ୍ତି ମଧ୍ୟ ଗଜପତି ଜିଲ୍ଲା। ମୁଖ୍ୟତଃ ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ଭିତ୍ତିଭୂମିର ବିକାଶ ହେଇଛି, କିନ୍ତୁ ଯାହା ଆବଶ୍ୟକୀୟ ଏମ୍ପ୍ଲୟିଜ୍ ନାହାନ୍ତି ଏବଂ ଡାକ୍ତରର ଘୋର ଅଭାବ ରହିଛି ଜିଲ୍ଲାରେ। ନିଶ୍ଚିତ ଭାବରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଆବଶ୍ୟକୀୟ ମେନ୍ ପାୱାର, ଏ ଦୁଇଟା ବିଷୟରେ ଆମେ ଆଜି ମୁଁ ରିଭ୍ୟୁ କଲାବେଳେ କହିଛି ବି। ଆମର ସବୁ ସିଏଚସିକୁ, ଛଅଟା ସିଏଚସି ଅଛି, ଆଠଟା ସିଏଚସିରୁ ଛଅଟା ସିଏଚସିକୁ ଆମେ ଆଇପିଏଚଏସ୍ ନର୍ମକୁ ଅପଗ୍ରେଡ୍ କରୁଛୁ। ତା ସହିତ ଯେଉଁ 21ଟା ପିଏଚସି ଅଛି, ତାକୁ ଅପଗ୍ରେଡ୍ କରାହେବ। 149 ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତରେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ ନୂଆ ବିଲ୍ଡିଂ ମଧ୍ୟ ସାଙ୍କସନ୍ କରୁଛୁ। ତ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର infrastructure, including district headquarter hospital, district headquarter structural bed strength ପାଖାପାଖି 150 ଅଛି, ତାକୁ ଆମେ 350 ବେଡ୍ ଷ୍ଟ୍ରେନ୍ଥ କରିବୁ। ତ ଏସବୁ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ମେନ୍ ପାୱାର, ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫର ଅଭାବ ନିଶ୍ଚିତ ଭାବରେ ଅଛି। ପୁରା ରାଜ୍ୟର ଏ ସମସ୍ୟା, ତାକୁ ଆମେ ଓଭରକମ୍ କରିବା ପାଇଁ ବିଗତ ଦିନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କିଛି ଡକ୍ଟର ଦେଇଛୁ ଏବଂ ଆଗାମୀ ଦିନରେ ଏ ଯେଉଁ ଆମର ଡକ୍ଟର ଆସିବେ, ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ, ତାକୁ ମଧ୍ୟ ବ୍ୟବସ୍ଥିତ କରାଯିବ। ଏବଂ ଏବେ ଗୋଟେ ନୂଆ ମାନେ ସରକାରଙ୍କର ଯୋଜନା ରହିଛି ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ପିଜି ଡିପ୍ଲୋମା ପିଲା ଛଅଟା, ପାଞ୍ଚଟାରୁ ଛଅଟା ରହିବେ, ମାନେ ସବୁବେଳେ, ଯାହାଦ୍ୱାରା ଆମର ଯେଉଁ ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ରହିଛି ତଳ ଲେଭେଲରେ, ସିଏଚସି ଲେଭେଲରେ, ତାକୁ ପୂରଣ କରାଯିବ। ଏବଂ ଆପଣ ଓଡ଼ିଶା ପ୍ରଦେଶରେ 30ଟା, 32ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତ ଆପଣ ପାଞ୍ଚ ପାଞ୍ଚଟା ଯଦି ପିଲା ରହିଲେ 150 ଆମର ସ୍ପେଶାଲିଷ୍ଟ ବାହାରିବେ। ଏବେ ପିଜି ସିଟ୍ ବଢ଼େଇଛୁ 67କୁ। ଗତ ଥର ଏମବିବିଏସ୍ ସିଟ୍ 200 ବଢ଼ିଲା, ଏଥର ପୁଣି ବଢ଼ିବ। ତ ନିଶ୍ଚିତ ଭାବରେ ଏହାକୁ ଅଭାବକୁ ପୂରଣ କରିବା ପାଇଁ ସରକାର ଗୋଟେ ଦୀର୍ଘମିଆଦୀ ଏବଂ ଲଙ୍ଗ ଟର୍ମ ଏବଂ ସର୍ଟ ଟର୍ମ ପ୍ଲାନ୍ କରୁଛି। ସାର୍, ଆଉ ଗୋଟେ କଥା, ମହାପ୍ରୟାଣ ଗାଡ଼ି ଯେହେତୁ ଅଭାବ ରହିଛି, ବିଭିନ୍ନ ସମୟରେ ଡେଡ୍ ବଡି ମଧ୍ୟ ବାଇକରେ ବୋହିବା ଭଳି ଚିତ୍ର ସାମ୍ନାକୁ ଆସୁଛି ଗଜପତି ଜିଲ୍ଲାରେ। ଆକୁ ଦୂର କରିବା ପାଇଁ ଆଉ ଅଧିକ ମହାପ୍ରୟାଣ ଜିଲ୍ଲାକୁ ଦେବାର କିଛି ବ୍ୟବସ୍ଥା କରାଯିବ? ଆପଣ ଦେଖନ୍ତୁ, ମହାପ୍ରାଣ ଗାଡ଼ି ଗୋଟେ ପୁରୁଣା କନସେପ୍ଟ ଏବଂ ବହୁତ ଶୀଘ୍ର ମୁଁ ଦୁଇଟା କଥା ଏଠି କହିବାକୁ, ଟିକେ ଆଡ୍ କରିବାକୁ ଚାହେଁ ଯେ ବହୁତ ଜଲ୍ଦି ଆମେ ଗୋଟେ 109 ନମ୍ବର ଜାରି କରିବୁ। ଯେମିତି 108 ଜାରି କଲେ, 108 ଡାଏଲ୍ କଲେ ଆମ୍ବୁଲାନ୍ସ ଆସୁଛି, ସେମିତି 109 ନମ୍ବର ଯେତେବେଳେ ଆପଣ ଡାଏଲ୍ କରିବେ, ଜିଲ୍ଲା ହେଡ଼କ୍ୱାର୍ଟର ସଦର ମହକୁମାରୁ କୁମାରେ ଏବଂ ମେଡ଼ିକାଲ କଲେଜ ପାଖରେ ଏ ଗାଡ଼ି ଗୁଡ଼ା ରହିବ ଏବଂ ଡେଡ୍ ବଡି ଗୁଡ଼ାକୁ ଏଇ 2-3 ମାସ ଭିତରେ କାର୍ଯ୍ୟକାରୀ ହେବ ଏଇ ଯୋଜନା। ଘରକୁ ଆପଣଙ୍କ ଡେଡ୍ ବଡି ଗୁଡ଼ାକୁ ସମ୍ମାନର ସହିତ ମାଗଣାରେ ଘରକୁ ପହଞ୍ଚା ହେବ। ଆଉ 2 ମାସ ଅପେକ୍ଷା କରନ୍ତୁ, ଏ ପୁରା କାୟାକଳ୍ପ ପରିବର୍ତ୍ତନ।